ଓଡ଼ିଆ ଲୋକମାନେ ଉଷୁନା ଚାଉଳ କ'ଣ କ'ଣ ପାଇଁ ଖାଉଛନ୍ତି? ଓଡ଼ିଆ ଲୋକମାନେ ମାଣ୍ଡିଆ କ'ଣ ପାଇଁ ଆଗ୍ରହ କରୁଛନ୍ତି? ଏସବୁ ଜିନିଷର କୋରାପୁଟରୁ ହିଁ ଧାନ ଉତ୍ପାଦିତ ହେଇଛି, ଏହାର ପ୍ରମାଣ ତିଆରି କରିବା ପାଇଁ ପଡ଼ିବ। ଜଳବାୟୁ ପରିବର୍ତ୍ତନ, ପରିବେଶ ସୁରକ୍ଷା, ଏହାର କଣ୍ଟିନ୍ୟୁ ସଷ୍ଟେନେବୁଲ ଡେଭଲପମେଣ୍ଟ, ଏହା ବିଷୟରେ ଚର୍ଚ୍ଚାର ଆବଶ୍ୟକତା ଅଛି। ଓଡ଼ିଆ ପ୍ରସ୍ପେକ୍ଟିଭ ତିଆରି କରିବା ପାଇଁ ପଡ଼ିବ। ଆଧୁନିକ ସମୟର ଡିଜିଟାଲ ୱାର୍ଲ୍ଡ, ସେମିକଣ୍ଡକ୍ଟର, ରେୟାର ଆର୍ଥ, ପ୍ରିସିୟସ୍ ମେଟାଲ, ଏଗୁଡ଼ିକ ତ ଓଡ଼ିଶାରେ ଭଣ୍ଡାର ଭଣ୍ଡାର ଅଛି। ଏସବୁର ଆମେ ଓଡ଼ିଆ ଲୋକମାନେ କେବଳ ଲୋକ କଥାରେ ଅଛନ୍ତି ଏପର୍ଯ୍ୟନ୍ତ। କୌଣସି ନା କୌଣସି କାରଣରୁ ଆମେ ୟାକୁ ଯେତିକି ମାତ୍ରାରେ କରିବା କଥା, ଆମେ ଇଣ୍ଡିଆ ଇନ୍ଷ୍ଟିଚ୍ୟୁଟ୍ ମେଟାଲ୍ସ ଆଣ୍ଡ ମାଇଣ୍ଡ ଟେକ୍ନୋଲୋଜିରେ ଏଠି ବସିଛନ୍ତି, IIMTରେ ବସିଛନ୍ତି। ମୁଁ ଥରେ କିଛି ବର୍ଷ ପୂର୍ବେ ଦେଖୁଥିଲି ସମୁଦ୍ର ଭିତରେ ଖଣିଜ ସମ୍ପଦ କ'ଣ ଅଛି, ଏଠି ଗବେଷଣା ହେଇଛି, କିନ୍ତୁ ଗବେଷଣାଟା ମୋର ଏଠିକାର ଓଡ଼ିଆ ଯୁବକକୁ ଷ୍ଟାର୍ଟଅପ୍ ତିଆରି କରିବାରେ ସହଯୋଗ କରୁଛୁ କି? ଇଏ ଗବେଷଣାର ବିଷୟ ଅଛି। ଯେମିତି ଏଠି ଭର୍ତ୍ତହରି ବାବୁ କହୁଥିଲେ, ମଝିରେ ମଝିରେ ଏଇଟା ହୁଏ, ଯେଉଁମାନେ ଶାସନ ଦାୟିତ୍ୱରେ ଥାଆନ୍ତି କିମ୍ବା ଯେଉଁମାନେ ରାଜା ହୋଇକି ଥାଆନ୍ତି, ତାଙ୍କୁ ଲାଗେ ଯେ ମୋ ରାଜତ୍ୱଟା ହିଁ କେବଳ ଇତିହାସର ଅଂଶ ହେଉ, ତା ପୂର୍ବରୁ ସମାପ୍ତ ହେଉ, ଭବିଷ୍ୟତରେ ଆଉ କିଛି କୀର୍ତ୍ତି ନ ହେଉ। ତେଣୁ ଓଡ଼ିଶାରେ ଗୋଟେ ସୀମିତ 100 ବର୍ଷିଆ, 1916ରୁ ଓଡ଼ିଶା ତିଆରି ହୋଇଥିଲା, 1927-28 ସୁଦ୍ଧା ସରିଯିବ ଓଡ଼ିଶାଟା, ଏ ପ୍ରକାର କିଛି ଲୋକମାନଙ୍କ ମନ ଭିତରେ ଅଛି। ଓଡ଼ିଆ ସମାଜ, ଓଡ଼ିଆ ଜାତି, ଏଠି ଶ୍ରୀ ପଟ୍ଟନାୟକ ବସିଛନ୍ତି, ଶାସ୍ତ୍ରୀୟ ଭାଷା ଏହାକୁ ମାନ୍ୟତା ଆମେ ସମସ୍ତେ ମିଶିକି ଦେଇଛନ୍ତି। କଥା କଥାରେ ହଜାର ହଜାର ବର୍ଷର ପ୍ରମାଣ ମିଳୁଛି। ଏ ସମାଜକୁ ମୂଳ ସମସ୍ୟାକୁ ବୁଝିବା ପାଇଁ ପଡ଼ିବ, ୟାକୁ ଗବେଷଣା କରିବା ପାଇଁ ପଡ଼ିବ। ଏଇପାଇଁ କେବଳ ଏଇଟା ଓଡ଼ିଆ ଲୋକଙ୍କ ଦ୍ୱାରା ହେବ ଏମିତି ନୁହେଁ, ବିଶ୍ୱରେ ଓଡ଼ିଆ ଜନଜୀବନ ପ୍ରତି ଅନେକ ୟୁନିଭର୍ସିଟିରେ କାମ ଅଛି, ଅନେକ ଗବେଷକମାନେ କାମ କରୁଛନ୍ତି, ତାଙ୍କୁ ଯୋଡ଼ିବା ପାଇଁ ପଡ଼ିବ। ଏଥିରେ ସର୍ବଭାରତୀୟ ସ୍ତରରେ ଓଡ଼ିଶାକୁ ଜାଣିବା ପାଇଁ, ବୁଝିବା ପାଇଁ ଆଗ୍ରହ ରଖିଥିବା ଆଉ ରଖୁଥିବା ଲୋକ ଅଛନ୍ତି, ତାକୁ ଯୋଡ଼ିବା ପାଇଁ ପଡ଼ିବ। ଯୁବପିଢ଼ିର ପିଲାମାନଙ୍କୁ ସ୍କଲାରସିପ୍ର ବ୍ୟବସ୍ଥା କରିକି ତାଙ୍କୁ କାମରେ ଲଗାଇବା ପାଇଁ ପଡ଼ିବ। ଇଏ ତ ସଂଖ୍ୟେ ସମୁଦ୍ରରେ ସଂଖ୍ୟେ ପାଣି ଭଳିଆ, ଇଏ ତ ଆରମ୍ଭ ମାତ୍ର। ମୋର ବିଶ୍ୱାସ ଆଜି ଯେଉଁ ଭଳିଆ ସାରସ୍ୱତ ମଞ୍ଚ ଏକାଠି ହୋଇଛି, ବୌଦ୍ଧିକ ମଞ୍ଚ ଏକାଠି ହୋଇଛି, ଆପଣମାନଙ୍କର ଆଶୀର୍ବାଦ ରହିଲେ ଓଡ଼ିଶାକୁ 2036ରେ ଯେତେବେଳେ ଆମେ 100 ବର୍ଷ କରୁଥିବା କୌଣସି ଗୋଟେ ସଂଗଠନର ଲଙ୍ଗ୍ ଟର୍ମ, ମିଡ଼ିୟମ୍ ଟର୍ମ ଆଣ୍ଡ ସର୍ଟ ଟର୍ମର ଷ୍ଟ୍ରାଟେଜି ରହେ। ମୁଁ ତ ଆଜି ମୋହ ହେଉଛି, ମୁଁ ଏହାର ମିଡ଼ିୟମ୍ ଟର୍ମ, ଲଙ୍ଗ୍ ଟର୍ମ କଥା ତ ବିଚାର କରିବା ହିଁ କରିବା, ସର୍ଟ ଟର୍ମ ପାଇଁ କମ୍ ସେ କମ୍ ଓଡ଼ିଶା ରିସର୍ଚ୍ଚ ସେଣ୍ଟର, ଓଡ଼ିଶା ଗବେଷଣା କେନ୍ଦ୍ର ଆଗାମୀ 13 ବର୍ଷ ପରେ ଓଡ଼ିଆ ଭାଷାଭାଷୀ ଆଧାରିତ 100 ବର୍ଷର ରାଜ୍ୟ ହେଲା ବେଳକୁ ଯେଉଁ ରୋଡ଼ ମ୍ୟାପ୍ ହେବ, 2047 ବେଳକୁ ଓଡ଼ିଶାର ସ୍ଥାନର ଯେଉଁ ନିର୍ବାହନ ହେବ, ଓଡ଼ିଆ କେଉଁଠି ଠିଆ ହେବ, ଓଡ଼ିଶା କେଉଁଠି ଠିଆ ହେବ, ଆମର ପର୍ କ୍ୟାପିଟାଲ ଇନକମ୍ କ'ଣ ହେବ, ଆମର ସୋସିଆଲ କଣ୍ଡିସନ୍ କ'ଣ ହେବ, ପରିବାରର ବ୍ୟବସ୍ଥା କ'ଣ ହେବ, ଭାଷା କ'ଣ ହେବ, ଖାଦ୍ୟପେୟ କ'ଣ ହେବ, ଅର୍ଥନୀତି କ'ଣ ହେବ, ଟେକ୍ନୋଲୋଜିରେ ଆମେ କେଉଁଠି ପହଞ୍ଚିବା, ଏସବୁ ବିଷୟର ରୋଡ଼ ମ୍ୟାପ୍, ଆଗାମୀ 2 ଦଶନ୍ଧିର ରୋଡ଼ ମ୍ୟାପ୍, 1936ରୁ 2036ର ଅନୁଭବ ଉପରେ 2036ର ରୋଡ଼ ମ୍ୟାପ୍, 2047ରେ ଓଡ଼ିଶାର ପୋଜିସନିଂ, ଏହାର ରୋଡ଼ ମ୍ୟାପ୍, ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଆପଣମାନଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନ କରିବ, ଏ ପ୍ରକାର ବିଶ୍ୱାସ ମୋର ଅଛି। ଆପଣମାନଙ୍କୁ ଦେଖିଲା ପରେ ବିଶ୍ୱାସ ବଢ଼ୁଛି, ଆପଣମାନଙ୍କର ଗରିମାମୟ ଉପସ୍ଥିତି ନିଶ୍ଚିତ ଭାବେ ମୋର ଭଳିଆ ଓଡ଼ିଆ ପ୍ରେମୀର ମନ ଦୁଇଗୁଣ ବଢ଼ଉଛି। ଏ ବିଶ୍ୱାସ ସହ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।